ଠିକ ଅଛି, ଆମମାନେ ବାଇବଲ ଅଧ୍ୟୟନକୁ ଆମେ ଯିବା। ମୁଁ ଗୋଟିଏ ଛୋଟିଆ ପ୍ରଶ୍ନ ଆପଣଙ୍କୁ ପଚାରିବି। ଯଦି ଯିଏ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଇଚ୍ଛା କରନ୍ତି, ତାହାହେଲେ ସେମାନେ ନିଜର ମାଇକ୍ ଅନମ୍ୟୁଟ କରି କହିପାରିବେ। ପ୍ରଶ୍ନଟି ହେଲା, ଶୟତାନ ଆମକୁ କାହିଁକି ପରୀକ୍ଷା କରେ? ଆମେ ତ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ପରୀକ୍ଷିତ ହଉଛୁ, ଆଉ ଏ ପ୍ରକାର ଗୋଟିଏ ମଧ୍ୟ ବିଶ୍ୱାସୀ ନାହାନ୍ତି ଯାହାକୁ କି ଶୟତାନ ପରୀକ୍ଷା କରେ ନାହିଁ। ଯୋଉ ଶୟତାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରୀକ୍ଷା କରିବା ପାଇଁ ପଛଘୁଞ୍ଚା ଦେଇନାହିଁ, ସେ ଶୟତାନ ଆମକୁ ମଧ୍ୟ ପରୀକ୍ଷା କରିବା ନିମନ୍ତେ ସବୁ ସମୟରେ ପ୍ରସ୍ତୁତ ଥାଏ। ଶୟତାନର ପରୀକ୍ଷା କରିବାର ଉଦ୍ଦେଶ୍ୟ କଣ? ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ରହିପାରେ, ମାତ୍ର ମୁଁ ଆପଣଙ୍କୁ ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ କହିବା ପାଇଁ ଚାହେଁ। ଯଦି କିଏ ଜାଣନ୍ତି ଯେ ଶୟତାନ ଆମକୁ ଯୋଉ ପରୀକ୍ଷା କରୁଛି, ତାର ଉଦ୍ଦେଶ୍ୟ କଣ, କେଉଁ ଉଦ୍ଦେଶ୍ୟ ନେଇ ସେ ଆମମାନଙ୍କୁ ପରୀକ୍ଷା କରେ? ଏସବୁ ପରୀକ୍ଷା ଦେଇ ଆମେ ଯେମିତି ପ୍ରଭୁ ଯୀଶୁଙ୍କ ଠାରେ ଆହୁରି ଆଗକୁ ବଢି ପାରିବୁ, ସେଥିପାଇଁ ସେ ପରୀକ୍ଷା। ଆମେନ୍, ଆମେନ୍, ଆମେନ୍। ଆଉ ପ୍ରଭୁଙ୍କର ଅନୁମତି ନହେଲେ ସେ ଶୈତାନ ଆମକୁ ପରୀକ୍ଷା କରିପାରିବେନି। ପ୍ରଶ୍ନଟା ବହୁତ ଭଲ, ଉତ୍ତର ମଧ୍ୟ ବହୁତ ଭଲ ଯେ ଶୟତାନ କେଉଁ ଉଦ୍ଦେଶ୍ୟ ନେଇ ଆମକୁ ପରୀକ୍ଷା କରେ। କାହିଁକିନା ଏଇ ସମୟରେ ହିଁ ଆପଣ କହିପାରିବେ। ତା ପଛେ ମୁଁ ପ୍ରଚାର ଆରମ୍ଭ କଲା ପରେ ଦୟାକରି କେହି ମଝିରେ ଡିଷ୍ଟର୍ବ କରନ୍ତୁ ନାହିଁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ମୋର ମୋବାଇଲ ନମ୍ବର ନିଅନ୍ତୁ ବା ନହେଲେ ଗୁରୁବାର ଦିନ ଆମର ଜୁମ ରେ ଆସନ୍ତୁ, ଆପଣ ପଚାରି ପାରିବେ। ତାର ୱାର୍ସିପ କରିବାକୁ ଚାହୁଁଛି, ସେ ନିଜର ପ୍ରଶଂସା ଚାହୁଁଛି। ମୋର ପ୍ରଶଂସା କରନ୍ତୁ, ମୋର ବାଟରେ ଚାଲନ୍ତୁ, ମୋର କଥା ମାନନ୍ତୁ, ତାର ଚିନ୍ତା ସେଇଟା। ଏହାର ଶକ୍ତି କେତେ ଅଛି ଜାଣିବା ପାଇଁ। ସେ ଆମକୁ ବିନାଶ କରିବା ପାଇଁ ବୋଲି ପରୀକ୍ଷା କରେ। ଆମ ନିଜ ଜୀବନରେ ପରମେଶ୍ୱର ଆମେ ଆମର ରିମଝିମ ଭଉଣୀ ମାନଙ୍କର ଟିକେ ନେଟୱାର୍କ ପ୍ରୋବ୍ଲେମ ଅଛି, ତାଙ୍କର ଶୁଭା ଯାଉ ନାହିଁ। ଆମର ଶକ୍ତି କେତେ ଅଛି ଜାଣିବା ପାଇଁ ବଢିଆ କଥା ଯାକ ଆପଣ ମାନେ କହୁଛନ୍ତି। ଏତିକି ହଁ, praise the Lord। ପରମେଶ୍ୱରଙ୍କର ବାକ୍ୟ ଜୀବନ ଯାପନ କରୁଛୁ କି ନ କରୁଛୁ, ସେଇଟା ପରୀକ୍ଷା କରେ। Praise the Lord. Praise the Lord. ସେ ଆମର ସିଦ୍ଧ ଆଉ ସରଳ ପରମେଶ୍ୱରଙ୍କ ଭୟକାରୀ ଓ କୁକ୍ରିୟା ତ୍ୟାଗୀ ସେ ସାକ୍ଷ୍ୟ ଜାଣିବା ପାଇଁ ସେ ପରୀକ୍ଷା କରେ। ପରୀକ୍ଷା କରେ। ପ୍ରଶ୍ନଟା ଆପଣମାନେ ଶୁଣିଥିବେ ମୁଁ ଆଶା କରେ। ପ୍ରଶ୍ନଟି ହେଲା, ଶୟତାନ କେଉଁ ଉଦ୍ଦେଶ୍ୟ ନେଇ ଆମକୁ ପରୀକ୍ଷା କରିବାର ଉଦ୍ଦେଶ୍ୟ କଣ? ସେଇ ଉଦ୍ଦେଶ୍ୟ ନେଇ ବା କେଉଁ ଉଦ୍ଦେଶ୍ୟ ନେଇ ସେ ଆମକୁ ପରୀକ୍ଷା କରେ? ଶୟତାନ ପରୀକ୍ଷା କରେ ସେ, ଆଉ ପରୀକ୍ଷା କରିବା ପଛରେ ତାର ଉଦ୍ଦେଶ୍ୟ କଣ ଥାଏ? ସେ ଆମଠାରୁ ଦେଖିବାକୁ ଚାହେଁ ଯେ ପ୍ରକୃତରେ ଆମମାନେ କେତେ ପ୍ରଭୁଙ୍କ ପାଖରେ ନିକଟତର ଆଉ ବିଶ୍ୱାସୀ। ସେ ସେଇଟା ଜାଣିବା ପାଇଁ ତାର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ସେ ଆମମାନଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ ପରୀକ୍ଷା କରିଥାଏ। ଠିକ ଅଛି। Praise the Lord. ଆମେ ତାଙ୍କର ସନ୍ତାନ ହେବାର ଯୋଗ୍ୟ ନାହିଁ, ସେ ଉଦ୍ଦେଶ୍ୟରେ ସେ ପରୀକ୍ଷା କରିକିନା କହେ ଯେ ପରମେଶ୍ୱରଙ୍କୁ ଏମାନେ କିଛି ନାହିଁ, ଆଙ୍କ ପଛରେ ତୁମେ ବେକାର ଟାଇମ ୱେଷ୍ଟ କରୁଛ ବୋଲି। ବଢିଆ କଥା। ଆଉ କିଏ କହିବେ ନା ଆମେ ଏତିକିରେ ରଖିବା? ଆମେ ବହୁତ ଭଲ ଆନ୍ସର ଗୁଡିକ ଆପଣ ଦେଉଛନ୍ତି। ଏଇ ପ୍ରକାର ପ୍ରଶ୍ନ ପଚାରିଲେ ଆପଣ ମାନଙ୍କର ମନ ଭିତରେ କଣ ରହିଛି ଆପଣ ମାନେ ସେ ମଧ୍ୟ ଆମର ପତନର ଜାଣିବା ପାଇଁ, ସେ ଆମକୁ ତଳକୁ ପକେଇ ଦେବା ପାଇଁ ସେ ଚାହେଁ। ସେ ଆମର ଉନ୍ନତି ଚାହେଁ ନାହିଁ, କେମିତି ଆମେ ପ୍ରଭୁରେ ବଢିବା। ଆଣ୍ଟି ବଢିଆ ଆନ୍ସର ଦେଇଛନ୍ତି। ସେ ଆମକୁ ନଷ୍ଟ କରିବା ପାଇଁ ପରୀକ୍ଷା କରେ। ଆମେ 3 କ୍ଲାସରେ ଅଛୁ, 4 କ୍ଲାସ ଯିବା ପାଇଁ ସେ ପରୀକ୍ଷା କରେ ନାହିଁ। ସେ ଆମକୁ ନଷ୍ଟ କରିବା ପାଇଁ ସେ ପରୀକ୍ଷା କରେ। ବହୁତ ବଢିଆ ଆନ୍ସର ଦଉଛନ୍ତି। ତା ପଛେ ଯୋଉ ସମୟରେ ମଧ୍ୟ ଆମେ କିଛି ମୁଖ ଫିଟାଇବା, ଆପଣ ମାନେ ଯୋଉ କଥା ମଧ୍ୟ କହିବେ, ମତେ ବୋଲି ନାହିଁ, ଯାହାକୁ ମଧ୍ୟ ଆନ୍ସର ଦେବେ, ତା ପଛରେ ଆମର ଗୋଟିଏ ସ୍କ୍ରିପ୍ଚର ରହିବାର ମଧ୍ୟ ଆବଶ୍ୟକ ରହିଛି। ଆସନ୍ତୁ ମୋ ସହିତ ଆପଣ ମାନେ ଲୂକ ଲିଖିତ ସୁସମାଚାର ତାହାର 22 ଅଧ୍ୟାୟ, ଲୂକ 22 ଅଧ୍ୟାୟ 31 ପଦ ଆଉ 32 ପଦ, ଏ ଦିଟା ପଦ ଆମେ ପଢିବା। ଆମେ ସିମନ, ସିମନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି, କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି। ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। ଆପଣମାନଙ୍କର ଉତ୍ତର ପାଇଁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦଉଛି। ମାତ୍ର ଏଇ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଛନ୍ତି ଯେ ଶୟତାନକୁ ଅନୁମତି ଦିଆଯାଇଛି, ଗହମକୁ ଚାଲୁଣିରେ ଚଲେଇଲା ପରି ତୁମମାନଙ୍କୁ ସେ ଚଲେଇବ। ତା ପଛେ ତାର ଉଦ୍ଦେଶ୍ୟ କଣ? ଯେ ଯୋଉ ବିଶ୍ୱାସ ସିମନ ତୁମର ଅଛି ମୋ ପ୍ରତି, ପରମେଶ୍ୱରଙ୍କ ପ୍ରତି, ସେଇ ବିଶ୍ୱାସକୁ ସେ ଲୋପ କରିବା ପାଇଁ, ବିଶ୍ୱାସକୁ ନଷ୍ଟ କରିବା ପାଇଁ ଶୟତାନ ପରୀକ୍ଷା କରେ। ଆଉ ମୁଁ ତୁମକୁ ପରୀକ୍ଷାରେ ତୁମେ ନ ପଡ ବୋଲି ମୁଁ ପ୍ରାର୍ଥନା କରୁନାହିଁ। ମୋର ପ୍ରାର୍ଥନା କରିବାର ଯୋଉ ଉଦ୍ଦେଶ୍ୟ ରହିଛି ଯେ ତୁମର ବିଶ୍ୱାସ ଯେ ପ୍ରକାର ଲୋପ ନ ପାଏ। ଏତିକି ମନେ ରଖନ୍ତୁ, ଶୟତାନ ଯୋଉ ସମୟରେ ମଧ୍ୟ ଆମକୁ ପରୀକ୍ଷା କରେ, ତାର ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ମାନଙ୍କ ମଧ୍ୟରୁ ଏହା ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଯୋଉ ବିଶ୍ୱାସ ଆମର ଭିତରେ ଅଛି, ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ବିଶ୍ୱାସ କରୁଛୁ, ଏଇ ବିଶ୍ୱାସ ଶୟତାନକୁ ଟିକେ ମଧ୍ୟ ପସନ୍ଦ ନାହିଁ। କେହି ମଧ୍ୟ ପରମେଶ୍ୱରଙ୍କ ଠାରେ ବିଶ୍ୱାସ ନ କରନ୍ତୁ, ଏହା ତାହାକୁ ଇଚ୍ଛା। ସେଥିପାଇଁ ବିଶ୍ୱାସରୁ ତଳ ଲୋକମାନଙ୍କୁ ତଳକୁ ପକେଇ ଦେବା ନିମନ୍ତେ ସଦା ସର୍ବଦା ସେ ବିଶ୍ୱାସୀ ମାନଙ୍କୁ ପରୀକ୍ଷା କରେ। ସେଥିପାଇଁ ଯୋଉ ସମୟରେ ପରୀକ୍ଷା ଆସେ, କଣ ପାଇଁ ପରୀକ୍ଷା ଆସେ? ଆୟୁବଙ୍କ ଜୀବନରେ ପରୀକ୍ଷା ଆସିଲା, କଣ ପାଇଁ ପରୀକ୍ଷା ଆସୁଛି? ସେ ଭାବୁଛି ଯେ ଆୟୁବର ବିଶ୍ୱାସ ତାର ଧନ ଉପରେ, ସମ୍ପତ୍ତି ଉପରେ, ତାର ପୁଅ ଝିଅ ଉପରେ, ଆୟୁବର ବିଶ୍ୱାସ ତା ନିଜ ସ୍ୱାସ୍ଥ୍ୟ ଉପରେ, ଏଇ ପ୍ରକାର ଭାବରେ ସେ ପରୀକ୍ଷା କରୁଥିଲା। ମାତ୍ର ଆୟୁବଙ୍କର ବିଶ୍ୱାସ ଏଇ ସବୁ ବିଷୟ ଉପରେ ନଥିଲା। ଆୟୁବଙ୍କ ବିଶ୍ୱାସ ଆହୁରି ଗଭୀର ବିଶ୍ୱାସ ଥିଲା। ସେଥିପାଇଁ ଏଇ ସବୁ ଗଲା ପରେ ମଧ୍ୟ ସେ ସରଳ ଥିଲା। ସେ ଆୟୁବ ପରମେଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି। ସେଥିପାଇଁ ଯୋଉ ସମୟରେ ମଧ୍ୟ ଆମ ଜୀବନରେ ପରୀକ୍ଷା ଆସେ, ଦେଖନ୍ତୁ କେତେ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ଜୀବନରେ ଯେତେବେଳେ ପରୀକ୍ଷା ଆସେ, ପ୍ରାର୍ଥନା କରିବାଟା ବନ୍ଦ କରିଦିଅନ୍ତି। ସେମାନେ କଣ ଏତେ ଆମେ ପ୍ରାର୍ଥନା କରି ଏତେ ପରୀକ୍ଷା ଆମ ଜୀବନରେ ଆସୁଛି, କାହିଁକି ପ୍ରଭୁ ଅନୁମତି ଦଉଛନ୍ତି? ପ୍ରାର୍ଥନା ବନ୍ଦ। ଦେଖନ୍ତୁ ଯାହାର ମଧ୍ୟ ଜୀବନରେ ପରୀକ୍ଷା ଆସିଲେ ପ୍ରଥମେ ସେ ପ୍ରଭୁଙ୍କୁ ଆଙ୍ଗୁଠି କରେ, ପ୍ରଭୁଙ୍କୁ ଆଙ୍ଗୁଠି ଦେଖାଏ, ମୁଁ ଏଇ ପ୍ରକାର ଥିଲି, ତୁମେ ଏମିତି କାହିଁକି କଲ, ମୁଁ ପ୍ରାର୍ଥନା କରିବି ନାହିଁ। ଏକଥା ମୁଁ କାହିଁକି କହୁଛି? କାରଣ ମୁଁ ମଧ୍ୟ ଏ ପ୍ରକାର କରିଛି, ସେଥିପାଇଁ ଏ ପ୍ରକାର କଥା ଗୁଡିକ ମୁଁ କନଫିଡେଣ୍ଟଲି ମୁଁ କହିପାରୁଛି। ତାର ପରୀକ୍ଷା କରିବାର ଉଦ୍ଦେଶ୍ୟ ଯେ ଆମର ବିଶ୍ୱାସକୁ ଲୋପ କରିବା ପାଇଁ ଚାହେଁ। କାହିଁକି ସେ ବିଶ୍ୱାସକୁ ଲୋପ କରିବା ପାଇଁ ଚାହେଁ? ମୋ ସହିତ ଆପଣ ମାନେ ପ୍ରଥମ ପିତର 1:7 ପଢିବେ। ପ୍ରଥମ ପିତର 1:7। ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ଆମମାନଙ୍କର କୋଉ ବିଷୟ ଆମର ବାଇବଲ ଜ୍ଞାନ ନାହିଁ, ଆମମାନଙ୍କର ପ୍ରଚାର ନାହିଁ, କୋଉ ବିଷୟ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ହେବେ, କୋଉ ବିଷୟକୁ ନେଇ ଆମକୁ ସେ ପ୍ରଶଂସା କରିବେ, ଆମକୁ ଗୌରବ ଦେବେ, ଆମକୁ କଣ କରିବେ, ସମ୍ଭ୍ରମ କରିବେ, ଆମର ବିଶ୍ୱାସ ପାଇଁ। ସବୁ ବିଶ୍ୱାସ ପାଇଁ ନାହିଁ। ମୁଁ କହିବା ପାଇଁ ଚାହେଁ, ଆଜି ମୁଁ ଯୋଉ ଟପିକ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଟପିକଟା ଆମମାନଙ୍କର ହେଉଛି ସତ୍ୟ ବିଶ୍ୱାସ ବା ପ୍ରକୃତ ବିଶ୍ୱାସ। ସେ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ ସମୟ କହିବା ପାଇଁ ଚାହେଁ। ଆପଣ ସେଇଟା ସତ୍ୟ ବିଶ୍ୱାସ ଲେଖିପାରିବେ, ପ୍ରକୃତ ବିଶ୍ୱାସ ଲେଖିପାରିବେ, ଆପଣ ତାହାକୁ ନୂତନ ନିୟମର ବିଶ୍ୱାସ ମଧ୍ୟ ଆପଣମାନେ ଲେଖିପାରିବେ। କାରଣ ମୁଁ ଗୋଟେ ବାକ୍ୟ ଆପଣମାନଙ୍କୁ ଦେଖେଇବା ପାଇଁ ଚାହେଁ। ଯୋହନ ଲିଖିତ ସୁସମାଚାର 2:23 ଆମେ ପଢିବା। ଆମେ ନିସ୍ତାର ପର୍ବର ଉତ୍ସବ ସମୟରେ ସେ ଜେରୁସାଲେମରେ ଥିବା ବେଳେ ଅନେକ ତାହାଙ୍କ ସାଧିତ ଆଶ୍ଚର୍ଯ୍ୟ କର୍ମ ଗୁଡିକ ଦେଖି ତାହାଙ୍କ ନାମରେ ବିଶ୍ୱାସ କଲେ। ଏ ଜାଗାରେ ଲେଖାଯାଉଛି ଯୀଶୁଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କଲା ପରେ ଅନେକ ଲୋକ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ବୋଲି ଲେଖାଯାଏ। ତୁମେ ବିଶ୍ୱାସ କରୁଛ ଯୀଶୁଙ୍କ ଠାରେ? ହଁ କରୁଛି। ଯୀଶୁ ଯୋଉ ଆଶ୍ଚର୍ଯ୍ୟ କର୍ମ କଲେ ସେ ସବୁ ଦେଖି ବିଶ୍ୱାସ କଲା ସମୟରେ ଯୀଶୁଖ୍ରୀଷ୍ଟଙ୍କର ସେ ବିଶ୍ୱାସ ଉପରେ ପ୍ରତିକ୍ରିୟା କଣ? 24। କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ସେମାନଙ୍କ ଠାରୁ ଆପଣାକୁ ପୃଥକ ରଖିଲେ, କାରଣ ସେ ସମସ୍ତଙ୍କୁ ଜାଣୁଥିଲେ। ବ୍ୟକ୍ତିମାନେ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ମାତ୍ର ଯୀଶୁ ସେମାନଙ୍କର ବିଶ୍ୱାସ ଉପରେ ବିଶ୍ୱାସ କରୁନାହାନ୍ତି। କାହିଁକି? ତାଙ୍କର ବିଶ୍ୱାସ ଠିକ ବିଶ୍ୱାସ ନାହିଁ, ତାଙ୍କର ବିଶ୍ୱାସ ପ୍ରକୃତ ବିଶ୍ୱାସ ନାହିଁ। ସେଥିପାଇଁ ସେ ମୁଁ ବିଶ୍ୱାସ କରୁଛି, ମୁଁ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛି, ମାତ୍ର ଯୀଶୁ ଆମର ବିଶ୍ୱାସ ଉପରେ ବିଶ୍ୱାସ କରୁନାହାନ୍ତି। କାହିଁକି? ଯୀଶୁ ଖ୍ରୀଷ୍ଟ କୋଉଟା ପ୍ରକୃତ ବିଶ୍ୱାସ ଆଉ କୋଉଟା ପ୍ରକୃତ ବିଶ୍ୱାସ ନାହିଁ ଏହା ସେ ଜାଣିଛନ୍ତି। ସେ ଜାଣିଛନ୍ତି। ସେଥିପାଇଁ ସେ ସେମାନଙ୍କର ବିଶ୍ୱାସ ଉପରେ ବିଶ୍ୱାସ କରୁନାହାନ୍ତି। 25 ପଦ ଲେଖାଯାଉଛି, ପୁଣି କେହି ଯେ ମନୁଷ୍ୟ ବିଷୟରେ ସାକ୍ଷ୍ୟ ଦେବ, ଏହା ତାହାଙ୍କର ପ୍ରୟୋଜନ ନଥିଲା। ଯେଣୁ ମନୁଷ୍ୟ ଅନ୍ତରରେ କଣ ଅଛି, ତାହା ସେ ଆପେ ଜାଣୁଥିଲେ। ଜାଣୁଥିଲେ। ମନୁଷ୍ୟ ଅନ୍ତରରେ କଣ ଅଛି, କୋଉ ପ୍ରକାର ବିଶ୍ୱାସ ଅଛି, ସେ ଜାଣୁଥିଲେ ସେ। ସେଥିପାଇଁ ମୁଁ ଆଜି ଆପଣ ମାନଙ୍କୁ ଶାସ୍ତ୍ରରୁ ଦେଖେଇବା ପାଇଁ ଚାହେଁ ଯେ ଆମ ପାଖରେ କେଉଁ ପ୍ରକାର ବିଶ୍ୱାସ ଅଛି। ଆମ ପାଖରେ ପ୍ରକୃତ ବିଶ୍ୱାସ ଅଛି ତ? ଆମ ପାଖରେ ସତ୍ୟ ବିଶ୍ୱାସ ଅଛି ତ? ଆମ ପାଖରେ ନୂତନ ନିୟମର ବିଶ୍ୱାସ ଅଛି ତ? ଯୋଉ ସମୟରେ ଯୀଶୁଖ୍ରୀଷ୍ଟ ପ୍ରକାଶିତ ହେବେ, ସେଇ ସମୟରେ ସେ କଣ କରିବେ? ଆମର ବିଶ୍ୱାସ ପାଇଁ ଆମକୁ କଣ କରିବେ? ସେ ଗୌରବ, ସମ୍ଭ୍ରମ, ସମ୍ମାନିତ ସେ ଆମମାନଙ୍କୁ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଦୁଇ ପ୍ରକାର ବିଶ୍ୱାସ, ଗୋଟେ ପ୍ରକୃତ ବିଶ୍ୱାସ ଆଉ ଗୋଟେ କୃତ୍ରିମ ବିଶ୍ୱାସ। ଆଉ ମୁଁ ଆଜି କହିବା ପାଇଁ ଚାହେଁ ଯେ ଆମର ବିଶ୍ୱାସ ବା ବାଇବଲର ପ୍ରକୃତ ବିଶ୍ୱାସ କେଉଁ ପ୍ରକାର ବିଶ୍ୱାସ। ଏ ବାଇବଲ ଅଧ୍ୟୟନ ସମୟରେ ମୁଁ କହିବାକୁ ଚାହେଁ, ମୁଁ କାହାକୁ ଆଙ୍ଗୁଠି ଦେଖେଇ ଦୋଷ ଲଗେଇବା ପାଇଁ ଚାହେଁ ନାହିଁ। ମୁଁ କେବଳ ଆପଣମାନଙ୍କ ନିକଟରେ ସେ ଦର୍ପଣକୁ ରଖିବା ପାଇଁ ଚାହେଁ, ଯାହା ଦ୍ୱାରା କି ଆପଣମାନଙ୍କ ପାଖରେ ଯୋଉ ବିଶ୍ୱାସ ରହିଛି, ସେହି ବିଶ୍ୱାସ ପ୍ରକୃତରେ ବାଇବଲ ଆଧାରିତ ବିଶ୍ୱାସ ନା ବାଇବଲ ଆଧାରିତ ବିଶ୍ୱାସ ନୁହେଁ, ସେ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ ସମୟ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ। ବିଶ୍ୱାସ କି ପ୍ରକାର ଆସେ? ରୋମୀୟ ତାହାର 10 ଅଧ୍ୟାୟର 17 ପଦ ଆମମାନେ ପଢିବା। ଆମେ ରୋମୀୟ 10:17। ଅତଏବ ଶାସ୍ତ୍ର ହାରଙ୍କୁ କହେ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ହୁଏ। ବିଶ୍ୱାସ ନଥାଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଠି ଲେଖାଯାଏ ଯେ ବିଶ୍ୱାସ ଶ୍ରବଣରୁ ଜାତ ହୁଏ। ଯୋଉ ସମୟରେ ଆମେ ଶୁଣୁ, ସେଇ ସମୟରେ ଆମର ବିଶ୍ୱାସ ଆସେ। ତା ପଛେ କଣ ଶୁଣିବାର ଅଛି? ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ହାଲେଲୁୟା। ଏଇ ଯୋଉ ଛୋଟିଆ ଛୋଟିଆ ବିଷୟ ଗୁଡିକ ଅଛି ନା, ଏଇଟା ଯାକ ଆପଣ ଅଣ୍ଡରଲାଇନ କରିବେ। ସମୁଦାୟ ବାଇବଲ ପରମେଶ୍ୱରଙ୍କ ବାକ୍ୟ ଅଟେ। ସମୁଦାୟ ସମ୍ପୂର୍ଣ୍ଣ ବାଇବଲ ପରମେଶ୍ୱରଙ୍କ ବାକ୍ୟ ଅଟେ। ମାତ୍ର ଖ୍ରୀଷ୍ଟଙ୍କ ବାକ୍ୟ କୋଉଟା ଅଟେ? ଖ୍ରୀଷ୍ଟଙ୍କ ବାକ୍ୟ ପୁରାତନ ନିୟମରେ ନାହିଁ, ଖ୍ରୀଷ୍ଟଙ୍କ ବାକ୍ୟ ନୂତନ ନିୟମରେ ଅଛି। ସେଥିପାଇଁ ଆମର ବିଶ୍ୱାସ କାହାର ସାକ୍ଷ୍ୟ ଶୁଣି ଆମର ବିଶ୍ୱାସ ନ ଆସୁ। ଲୋକଙ୍କର ସାକ୍ଷ୍ୟ ଶୁଣିଦେଲୁ ଆଉ ଆମେ ସେ ଉପରେ ବିଶ୍ୱାସ କଲୁ, ସେଇ ବିଶ୍ୱାସ ପ୍ରକୃତ ବିଶ୍ୱାସ ନାହିଁ। ଲେଖାଗଲା ଯେ ବିଶ୍ୱାସ ଶ୍ରବଣରୁ ଆସେ ଆଉ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଖ୍ରୀଷ୍ଟ ଯୋଉ କଥା ଆମମାନଙ୍କୁ ନୂତନ ନିୟମରେ ଆମମାନଙ୍କୁ କହିଛନ୍ତି, ସେହି କଥା ଉପରେ, ସେହି ବାକ୍ୟ ଉପରେ ଆମର ବିଶ୍ୱାସ ଆଧାରିତ ରହିବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ ଆଗକୁ ବଢେଇବା ପାଇଁ ଚାହେଁ, କାରଣ ପାଉଲ ଏ ପ୍ରକାର କଥା କହନ୍ତି ଦ୍ୱିତୀୟ କରିନ୍ଥୀୟ ତାହାର 2 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ କାଢନ୍ତୁ। 4 ପଦ। ତୁମ୍ଭମାନଙ୍କ ବିଶ୍ୱାସ ଯେପରି ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହୋଇ ଈଶ୍ୱରଙ୍କ ଶକ୍ତି ଉପରେ ସ୍ଥାପିତ ହୁଏ। ଏଇ ଜାଗାରେ ପରମେଶ୍ୱର ଆମକୁ ସେ କହୁଛନ୍ତି ପାଉଲଙ୍କ ମାଧ୍ୟମରେ, ଆମମାନଙ୍କର ବିଶ୍ୱାସ ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହେଉ। ଏଇଟା ବହୁତ ବହୁତ ଡେଞ୍ଜରିୟସ। ମନୁଷ୍ୟ ତାର ଟେକ୍ନିକ ଦ୍ୱାରା, ତାର ବୁଦ୍ଧି ଦ୍ୱାରା, ଜ୍ଞାନ ଦ୍ୱାରା ସେ ଆମମାନଙ୍କୁ ବିଶ୍ୱାସ କରେଇବାକୁ କହେ। ସେ ବିଶ୍ୱାସ ଠିକ ବିଶ୍ୱାସ ନାହିଁ। ସେଥିପାଇଁ ପାଉଲ ସେ କହୁଛନ୍ତି ଯେ ତୁମ୍ଭମାନଙ୍କର ବିଶ୍ୱାସ ମନୁଷ୍ୟମାନଙ୍କର ଜ୍ଞାନ ଉପରେ ସ୍ଥାପିତ ନ ହୋଇ ଈଶ୍ୱରଙ୍କର ଶକ୍ତି ଉପରେ ସ୍ଥାପିତ ହଉ, ଏହା ସେ ଇଚ୍ଛା କରୁଛନ୍ତି। ସେଥିପାଇଁ ଆମମାନଙ୍କର ବିଶ୍ୱାସ କି ପ୍ରକାର ହେବାର ଅଛି? ଆସନ୍ତୁ ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକ 12 ଅଧ୍ୟାୟ 1 ପଦ ପଢିବେ। ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ଆମର ବିଶ୍ୱାସର ନେତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। କୌଣସି ପାଳକ, କୌଣସି ପ୍ରଚାରକ ବା ପୁରାତନ ନିୟମର କୌଣସି ସାଧୁ ଆମର ବିଶ୍ୱାସର ନେତା ନୁହନ୍ତି। ଆମମାନଙ୍କର ବିଶ୍ୱାସର ନେତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେଥିପାଇଁ ଏଇ ଜାଗାରେ ବୋଲ୍ଡଲି ଏବ୍ରୀ ଚିଠିର ଲେଖକ କହୁଛନ୍ତି, ଆସ ଆମେ କାହାକୁ ଦେଖିବା। ଏ ପ୍ରକାର ଲେଖାଗଲା, ଅତଏବ ଏଡ଼େ ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ଵାରା ବେଷ୍ଟିତ ହେବାରୁ ଆସ ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବବାନ ହେଉ। ଆମେ ବିଶ୍ୱାସ ଦେଖିବାର ଅଛି, ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରିବାର ଅଛି। ସେ ହଉଛନ୍ତି ଆମର ବିଶ୍ୱାସର ଲେଖକ ଆଉ ଆମର ବିଶ୍ୱାସର ନେତା। ସେ ଅଥର, ଆମର ବିଶ୍ୱାସର ଅଥର ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏଇ କଥା ଯେତେବେଳେ ମୁଁ ଜାଣିଲି, ମତେ ବହୁତ ହାଲକା ଲାଗିଲା। ମୁଁ ବହୁତ ପ୍ରକାର ଭାବେ ଫ୍ରିଡମ ମୁଁ ଅନୁଭବ କରିପାରିଲି, କାରଣ ମୁଁ କୌଣସି ବ୍ୟକ୍ତି ଉପରେ ନୁହେଁ, କୌଣସି ପୁରାତନ ନିୟମର ସାଧୁ ଉପରେ ନାହିଁ, ମୋର ବିଶ୍ୱାସର ନେତା ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ସେ ବିଶ୍ୱାସ ଦ୍ଵାରା କଣ କଲେ? ଆପଣ ଯଦି ଏବ୍ରୀ ପୁସ୍ତକ ତାହାର 11 ଅଧ୍ୟାୟ 1ରୁ ଯଦି ଆପଣ ମାନେ 12 ଅଧ୍ୟାୟ ଯାଏ ପଢିବେ, ଶେଷ ଯାଏ ପଢିବେ, ସେଇ ଜାଗାରେ ବିଶ୍ୱାସର ହିରୋ ମାନଙ୍କ ବିଷୟରେ ଲେଖାଯାଇଛି। ଆଉ ବିଶ୍ୱାସର ହିରୋ ମାନେ କଣ କଲେ ଲେଖାଯାଇଛି ସେ ସବୁ କଥା ଗୁଡ଼ିକ। ମାତ୍ର ଯୀଶୁ ଖ୍ରୀଷ୍ଟ ତାଙ୍କର ବିଶ୍ୱାସ ଦ୍ଵାରା ସେ କଣ କଲେ ଏଇ କଥା ଲେଖାଯାଉଛି। ଯୀଶୁ ଖ୍ରୀଷ୍ଟ ବିଶ୍ୱାସ ଦ୍ଵାରା କଣ କଲେ? ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ମାତ୍ର ସେ ସବୁ ବିଷୟ ଲେଖାଯାଇ ନାହିଁ। ବିଶ୍ୱାସ ଦ୍ଵାରା ସେ କଣ କରିଛନ୍ତି? 2 ପଦ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସ କଣ କରୁଛି? ତାଙ୍କୁ ପରମେଶ୍ୱରଙ୍କର ପାଖକୁ ନେଇଯାଉଛି, ପରମେଶ୍ୱରଙ୍କର ସମ୍ମୁଖକୁ ନେଇଯାଉଛି। ଯାହା ବି ଘଟି ଯାଉ, ମୋର ବିଶ୍ୱାସରେ ମୁଁ ବିଶ୍ୱାସ କରୁଛି, ନିନ୍ଦା ଆସୁ, ତାଡ଼ନା ଆସୁ, କଷ୍ଟ ଆସୁ, ଅପମାନ ଆସୁ, ଯାହା ବି ଆସୁ, ମତେ ଫରକ ପଡୁନାହିଁ। ମତେ ମୋର ବିଶ୍ୱାସ ମତେ ଲିଡ କରି ପରମେଶ୍ୱରଙ୍କ ସମ୍ମୁଖକୁ ନେବାର ଅଛି। ଏଇଟା ହଉଛି ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସ। ଯୀଶୁ ଖ୍ରୀଷ୍ଟ ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ବିଭିନ୍ନ ବିଷୟ କରିଛନ୍ତି, ମାତ୍ର ବିଶ୍ୱାସର ନେତା ଭାବରେ ସେ ଆମକୁ ଏବ୍ରୀ ଚିଠିର ଲେଖକ ଲେଖୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ ଗାଡି ମିଳିବ, ଘୋଡା ମିଳିବ, ଚାକିରି ମିଳିବ, କିଛି ମିଳୁ କି ନ ମିଳୁ ଯାଏ ଆସା ନାହିଁ। ତାଙ୍କୁ ତାଙ୍କର ଏଥିପାଇଁ ସେ ବିଶ୍ୱାସ କରୁଛନ୍ତି ଯେ ସେ ଯେ ପ୍ରକାର ସିଧାସଳଖ ପରମେଶ୍ୱରଙ୍କର ଉପସ୍ଥିତି ପାଖକୁ ଯିବେ। ସେଥିପାଇଁ ଲେଖାଗଲା ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ। ତାଙ୍କର ଆନନ୍ଦ କଣ? ମୁଁ ପରମେଶ୍ୱରଙ୍କ ଉପସ୍ଥିତିକୁ ପଳେଇବି, ମୁଁ ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ପାରିବି। ସେଇ ଆନନ୍ଦରେ ସେ କଣ କଲେ? ଅପମାନକୁ ତୁଚ୍ଛ କଲେ। ଅପମାନ, ନିନ୍ଦା, ତାଡ଼ନା, କଷ୍ଟ ଏଇ ଦିନ ମାନଙ୍କରେ ଭାରତର ଖ୍ରୀଷ୍ଟିଆନ ବିଶ୍ୱାସୀ ମାନଙ୍କ ପ୍ରତି ଘଟୁଛି। ଏଇଟା ସେଇ ଅପମାନକୁ ସେ କଣ କଲେ? ଛି, ତୁଚ୍ଛ କରିଦେଲେ। ଆଉ ସେ କଣ କଲେ? ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଛନ୍ତି। ଏଇଟା ହଉଛି ଯୀଶୁ ଖ୍ରୀଷ୍ଟଙ୍କର ବିଶ୍ୱାସ। ସେ ଆମର ବିଶ୍ୱାସର ନେତା। ଆଉ ଶୟତାନ ପରୀକ୍ଷା ଆମକୁ କରେ ଯେମିତି କି ଆମର ବିଶ୍ୱାସକୁ ନଷ୍ଟ କରିଦେବ। ଆମେ ଆଉ ସେ ବିଶ୍ୱାସ ଦ୍ଵାରା ଆମେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଆମେ ନ ଯାଇପାରୁ। ସେଥିପାଇଁ ସବୁ ସମୟରେ ସେ ବିଶ୍ୱାସ ଆମର ବିଶ୍ୱାସ ଉପରେ ଆକ୍ରମଣ କରେ। ପ୍ରିୟମାନେ, ଆମ ଅଳ୍ପ କେତେଟା କଥା ଆପଣମାନଙ୍କୁ ପ୍ରକୃତ ବିଶ୍ୱାସ ବିଷୟରେ ମୁଁ କହେ। ମୁଁ ଗୋଟେ ବିଷୟ କହିଲି, ପ୍ରକୃତ ବିଶ୍ୱାସ କୋଉଟା? ଯେ ଆମେ ପରମେଶ୍ୱରଙ୍କ ଉପସ୍ଥିତିରେ ବାସ କରିବା। ଏଇଟା ହଉଛି ପ୍ରକୃତ ବିଶ୍ୱାସ। ଅପମାନକୁ ତୁଚ୍ଛ କରନ୍ତୁ, ମୃତ୍ୟୁକୁ ତୁଚ୍ଛ କର, ସବୁ ଯାହା ବି ଘଟି ଯାଉ, ମୋର ବିଶ୍ୱାସ ମୁଁ ପ୍ରଭୁଙ୍କର ସହିତ ବାସ କରିବି, ତାଙ୍କ ସମ୍ମୁଖରେ ବାସ କରିବି। ଏଇଟା ହଉଛି ନୂତନ ନିୟମର ବିଶ୍ୱାସ, ପ୍ରକୃତ ବିଶ୍ୱାସ। ଯୀଶୁ ଖ୍ରୀଷ୍ଟ ଯିଏକି ଆମର ବିଶ୍ୱାସର ନେତା, ତାହାଙ୍କର ବିଶ୍ୱାସ। ସେଥିପାଇଁ ଏଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରକୃତ ବିଶ୍ୱାସ। ମୁଁ ପ୍ରଥମ ବିଷୟ ଆପଣମାନଙ୍କୁ କହିବି ଆଉ ପ୍ରକୃତ ବିଶ୍ୱାସ କଣ ଅଟେ। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକ ବାହାର କରିବେ, 11 ଅଧ୍ୟାୟ ତାହାର 4 ପଦ ପଢିବେ। ବିଶ୍ୱାସ ଦ୍ୱାରା କେବଳ ଈଶ୍ୱରଙ୍କ ଛାମରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ, ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି। ଦେଖନ୍ତୁ, ଏଇ ଜାଗାରେ, ଏଇ ଯୋଉ ବାଇବଲରେ ପ୍ରଥମରେ ବିଶ୍ୱାସ କରିଥିବା ବ୍ୟକ୍ତିଙ୍କୁ ପରମେଶ୍ୱର ସାର୍ଟିଫିକେଟ ଦଉଛନ୍ତି, ସାର୍ଟିଫିକେଟ ଯେ ହେବଳ ଯୋଉ ବିଶ୍ୱାସ କଲେ, ତାଙ୍କର ବିଶ୍ୱାସକୁ ବାଇବଲରେ ନୋଟ କରିକିନା ପ୍ରଭୁ ସାର୍ଟିଫିକେଟ ଦଉଛନ୍ତି ଯେ ହେବଳଙ୍କୁ ଆଜେ ମରିଗଲେ ସେ, ମାତ୍ର ସେ ଏଇ ପ୍ରକାର ଭାବରେ ସେ ବିଶ୍ୱାସ କଲେ ଯେ ମରିଗଲା ପରେ ମଧ୍ୟ ତାଙ୍କର ବିଶ୍ୱାସର ଗୁଣ ଲୋକ ଗାଉଛନ୍ତି। ହେଲେ ହେବଳଙ୍କର ବିଶ୍ୱାସ ଡୁପ୍ଲିକେଟ ବିଶ୍ୱାସ ହେଇନଥିଲା। ହେବଳଙ୍କ ବିଶ୍ୱାସ ପ୍ରକୃତ ବିଶ୍ୱାସ। ତାଙ୍କର ବିଶ୍ୱାସ କି ପ୍ରକାର ଥିଲା, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଆଦି ପୁସ୍ତକ 4 ଅଧ୍ୟାୟକୁ ଆସିବେ, 3 ପଦରୁ ପଢିବେ। ଆଦି ପୁସ୍ତକ 4 ଅଧ୍ୟାୟର 3 ପଦରୁ। ସମୟ ଅନୁକ୍ରମେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମ୍ୟୁତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ, ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କଇନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ। ତହିଁରେ ସଦାପ୍ରଭୁ କଇନଙ୍କୁ କହିଲେ, ତୁମ୍ଭେ କାହିଁକି କ୍ରୋଧ କରୁଅଛ? ଆଉ ମୁଁ ଯେତିକି କହୁଛି ସେତିକି ପଢିବା ଆମେ, ହେଲା। ଦୁଇ ଭାଇ ବଳିଦାନ ଉତ୍ସର୍ଗ କରିବା ପାଇଁ ଗଲେ, ମାତ୍ର ହେବଳଙ୍କର ନୈବେଦ୍ୟକୁ ଗ୍ରହଣ କରାଗଲା, ମାତ୍ର କୟନଙ୍କ ନୈବେଦ୍ୟକୁ ଗ୍ରହଣ କରାଯାଇନି। ଏ କଥା ଆମେ ଅନେକ ଥର ପ୍ରଚାର କରିଛୁ, ମାତ୍ର ବିଶ୍ୱାସ ସମ୍ବନ୍ଧରେ ମୁଁ ଏ କଥା ଆପଣମାନଙ୍କୁ ପ୍ରଚାର କରିବା ପାଇଁ ଚାହେଁ। ପ୍ରକୃତ ବିଶ୍ୱାସ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଏ। ଏଇଟା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ଯଦି ଆପଣଙ୍କ ପାଖରେ ଏମିତି ବିଶ୍ୱାସ ରହିଛି ଯୋଉ ବିଶ୍ୱାସରେ କି ଆପଣ ପରମେଶ୍ୱରକୁ 2 ନମ୍ବର 3 ନମ୍ବର ସ୍ଥାନରେ ରଖିଛନ୍ତି, ସେ ବିଶ୍ୱାସ ପ୍ରକୃତ ବିଶ୍ୱାସ ନାହିଁ। ପ୍ରକୃତ ବିଶ୍ୱାସ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଏ, ମୋର ପ୍ରିୟ ଭାଇ ଭଉଣୀ ମାନେ। କାରଣ ଲେଖାଗଲା ଯେ 4 ପଦରେ, ଆଉ ହେବଳ ନିଜ ପଲର ପ୍ରଥମ ଜାତ। ମନ ଇଚ୍ଛା ବିଷୟ ନାହିଁ। କୟନ କଣ କଲେ? ସମୟ ଅନୁସାରେ 3 ପଦରେ, ସମୟ ଅନୁକ୍ରମେ କୟନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମ୍ୟୁତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ସେ କଣ କଲେ? ଗଲେ, ଉତ୍ସର୍ଗ ତ କରିବାର ଅଛି, କୁ ବିଡା ଗୋଟେ ମନିଚ୍ଛା କାଢି ଧରି ଆସି ସେ ଉତ୍ସର୍ଗ କରୁଛନ୍ତି ସେ। ମାତ୍ର କୟନ ସେମିତି, ସରି, ହେବଳ ସେମିତି କରୁନାହାନ୍ତି। ହେବଳ କଣ କରୁଛନ୍ତି? ସେ ଦେଖୁଛନ୍ତି କୋଉଟା ପ୍ରଥମ, କୋଉଟା ବେଷ୍ଟ, ସେଇଟା ସେ ବାଛୁଛନ୍ତି। ଲେଖାଯାଏ ହେବଳ କଣ କଲେ? ଆପଣା ପଲର ପ୍ରଥମ ଜାତ। କେମିତି ବିଶ୍ୱାସ? ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। ଯଦି ଆପଣଙ୍କର ବିଶ୍ୱାସ ଯଦି ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ନ ଦେଇ ଦ୍ୱିତୀୟ ତୃତୀୟ ସ୍ଥାନ ଦଉଛି, ତାହେଲେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମର ବିଶ୍ୱାସ ପ୍ରକୃତ ବିଶ୍ୱାସ ନାହିଁ। ଆଉ ବିଶ୍ୱାସ କରୁଛୁ, ଯୀଶୁଖ୍ରୀଷ୍ଟ ମଧ୍ୟ ଲୋକ ସେ ଆଶ୍ଚର୍ଯ୍ୟ କର୍ମ ଦେଖିଲା ପରେ ଲୋକମାନେ ବିଶ୍ୱାସ କରୁଥିଲେ, ମାତ୍ର ଯୀଶୁଖ୍ରୀଷ୍ଟ ସେମାନଙ୍କର ବିଶ୍ୱାସ ଉପରେ ବିଶ୍ୱାସ କଲେ ନାହିଁ। ପ୍ରକୃତ ବିଶ୍ୱାସ କଣ? ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା। କେଉଁ କ୍ଷେତ୍ରରେ? ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମର ପରମେଶ୍ୱର ପ୍ରଥମ ହେଇଥିବାର ଆବଶ୍ୟକ ରହିଛି, ଯୋଉ ବିଷୟ ମଧ୍ୟ ହଉନା କାହିଁକି। ସେଥିପାଇଁ ବାଇବଲ ଲେଖାଯାଏ, ପ୍ରଥମରେ ତାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ପ୍ରଥମରେ ତୁମର ନିଜର ଆବଶ୍ୟକ ଗୁଡିକ ପାଇଁ ତୁମେ ଖୋଜି ବୁଲ ଲେଖାଯାଉ ନାହିଁ। ପ୍ରକୃତ ବିଶ୍ୱାସ ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କ ଜୀବନରେ ପରମେଶ୍ୱର ପ୍ରଥମ, ଆଉ ସେଇ ଜାଗାକୁ କେହି ନେଇପାରିବେ ନାହିଁ। ସେଥିପାଇଁ ହେବଳଙ୍କର ବିଶ୍ୱାସ, ସେ ମୃତ୍ୟୁବରଣ କଲେ ସିନା, ତାଙ୍କର ବିଶ୍ୱାସ ମରି ନାହିଁ, ତାଙ୍କର ବିଶ୍ୱାସ ବଞ୍ଚିଛି। ଆଉ ବିଶ୍ୱାସ ଆଜି ଯାଏ କଥା କହୁଛି। କାରଣ ହେବଳଙ୍କର ବିଶ୍ୱାସ ପ୍ରକୃତ ବିଶ୍ୱାସ ଅଟେ। ସେ ମନ ଇଚ୍ଛା ସେ ଜୀବନ କାଟିଲେ ନାହିଁ, ସେ ମନ ଇଚ୍ଛା ସେ ନୈବେଦ୍ୟ ଉତ୍ସର୍ଗ କଲେ ନାହିଁ। ଆମେ ଚର୍ଚ୍ଚରେ ଗଲା ପରେ ମଧ୍ୟ ଆମେ କଣ କରିବା? ଆମେ ପରମେଶ୍ୱରଙ୍କୁ ବେଷ୍ଟ ଦେବାକୁ ଆମେ ଚେଷ୍ଟା କରିବା। ପରମେଶ୍ୱର ଜାଣୁଛନ୍ତି ଇଏ କୋଉ ପ୍ରକାର ନୈବେଦ୍ୟ ଧରି ଆସିଛି, କୟନ ପରି ଧରି ଆସିଛି କି ହେବଳ ପରି ଧରିକିନା ଆସିଛି। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମର ବିଶ୍ୱାସ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଏ କି? ଯଦି ଦିଏ ନାହିଁ, ତାହେଲେ ଆମର ବିଶ୍ୱାସ ପ୍ରକୃତ ବିଶ୍ୱାସ ନାହିଁ। ଆମ ବିଶ୍ୱାସକୁ ଆମେ ବିଶ୍ୱାସ କରିପାରିବୁ, ମାତ୍ର ପରମେଶ୍ୱର ସେ ବିଶ୍ୱାସ ଉପରେ ସେ ବିଶ୍ୱାସ କରିପାରିବେ ସବୁ କ୍ଷେତ୍ରରେ। ଆପଣ ଯଦି ଦାନ ଦଉଛନ୍ତି, ତାହେଲେ କଣ କରିବେ? ପଇସା ମିଳୁ ମିଳୁ ପ୍ରଥମରେ ପରମେଶ୍ୱରଙ୍କ ପାଇଁ ଅଲଗା କରିବେ। ଆପଣ ଯଦି ପ୍ରାର୍ଥନା କରୁଛନ୍ତି, ସକାଳେ ଉଠୁ ଉଠୁ ପ୍ରଥମରେ ପ୍ରାର୍ଥନା କରିବେ। ଯାହା ବି ସମସ୍ୟା ହେଇଗଲେ ପ୍ରଥମେ ଆପଣ କଣ କରିବେ? ଫୋନ ଉଠେଇବେ, ପାଳକଙ୍କୁ କହିବେ, ଭାଇଙ୍କୁ ଡାକିବେ, ଭଉଣୀକୁ ଡାକିବେ। ଯଦି ପ୍ରକୃତ ବିଶ୍ୱାସ ଅଛି, ପ୍ରଥମେ ପରମେଶ୍ୱରଙ୍କୁ ଡାକିବେ, ପ୍ରଭୁ, ମୁଁ ତୁମ ଉପରେ ବିଶ୍ୱାସ କରୁଛି, ତୁମେ ମୋର ପ୍ରଥମ। ସେଥିପାଇଁ ବାଇବଲରେ ଲେଖାଯାଏ, ଦୁର୍ଦ୍ଦଶା କାଳରେ 108 ଠାରୁ ମଧ୍ୟ ଅତି ନିକଟବର୍ତ୍ତୀ ସହାୟକ ସେ ଅଟନ୍ତି। ଯଦି ପ୍ରକୃତ ବିଶ୍ୱାସ, ଯାହା ବି ଘଟୁ ଘଟୁ ଆଣ୍ଠେଇ ପଡିବା, ପ୍ରଭୁ, ମୁଁ ତୁମକୁ ବିଶ୍ୱାସ କରୁଛି, ମୁଁ ତୁମକୁ ଡାକୁଛି, ମୁଁ ଜାଣିଛି ମୋର ସମସ୍ୟାର ସମାଧାନ ତୁମ ପାଖରେ ରହିଛି। ରୋଗ ଆସୁ, ସମସ୍ୟା ଆସୁ, ଅଭାବ ଆସୁ, ଫାଷ୍ଟରେ ଆମେ ଆଣ୍ଠୁରେ ରହିବାର ଶିଖିବାର ଅଛି, ଆଣ୍ଠେଇବାର। କାହାକୁ ଫୋନ କରିବା ପୂର୍ବରେ ଆମେ କଣ କରୁ? ସେ ପ୍ରେୟାର ଟାୱାରକୁ ଫୋନ କରୁ, ଆମେ ସେଇ ପାଳକଙ୍କୁ ଫୋନ କରୁ। ଆମ ପାଖରେ ଗୋଟେ ପାଞ୍ଚ ସାତଟା ପାଳକଙ୍କର ନମ୍ବର ଥିବ। ଭାବବାଣୀ ପାଳକ ଏଇଟା, ସୁସ୍ଥତା ପାଳକ ଏଇଟା, ବାକ୍ୟ ପାଳକ ଏଇଟା। ଆମେ ଏଇ ପ୍ରକାର ଗୋଟେ ରଖିଥାଉ ଆମେ ପାଳକ ମାନଙ୍କ ନମ୍ବର ଗୁଡିକ ଆମେ, ଆଉ ସେମାନଙ୍କୁ ଫୋନ କରୁ ଆମେ। ଫୋନ କରିବା କରନ୍ତୁ ନାହିଁ ମୁଁ କହୁନାହିଁ, ମାତ୍ର ପ୍ରଥମରେ ଆମେ ଯିରିମିୟ 33:3 ଥିବାର ଅଛି। କଣ? ପ୍ରଥମେ ତାଙ୍କୁ ଫୋନ କରିବାର ଅଛି, ଆମେ ତାଙ୍କୁ ଡାକିବାର ଅଛି। ଯଦି ଆମର ବିଶ୍ୱାସ ଯଦି ପ୍ରକୃତ ବିଶ୍ୱାସ ଅଟେ, ତାହେଲେ ପ୍ରଥମରେ କାହାକୁ, ନିଜ ସ୍ତ୍ରୀକୁ ମଧ୍ୟ ନ କହୁଣୁ, ନିଜ ସ୍ୱାମୀକୁ ମଧ୍ୟ ନ କହୁଣୁ, ନିଜ ପାଳକକୁ ମଧ୍ୟ ନ କହୁଣୁ, ପ୍ରଥମେ ପରମେଶ୍ୱରଙ୍କୁ କହିବାର ଆବଶ୍ୟକ ରହିଛି। ଏଇଟା ହଉଛି ପ୍ରକୃତ ବିଶ୍ୱାସ। ସବୁ ସରିଲା ପରେ ଯୋଉ ସମୟରେ ଡକ୍ଟର ମନା କରିବେ, ହେବ ନାହିଁ ଏବେ, ଦୂରକୁ ନିଅ, ବିଶାଖାପାଟଣା ନିଅ, ଭେଲୁର ନିଅ, ତାହା ପଛେ ଯଦି ଆମେ ପ୍ରାର୍ଥନା କରିବାଟା ଆମେ ଆରମ୍ଭ କରୁଛୁ, ସେଇ ସମୟରେ ତ ସମସ୍ତେ କରିବେ। ଏବେ ମେଡିକାଲରେ ଆମେ ଯାଇ କହିବୁ ନା, ତୁମେ ଯଦି ସୁସ୍ଥ ହେବାକୁ ଚାହୁଁଛ, ଯୀଶୁଙ୍କ ଠାରେ ବିଶ୍ୱାସ କର, କିଏ କରିବ ନାହିଁ? ସମସ୍ତେ କରିବେ। ପ୍ରକୃତ ବିଶ୍ୱାସ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଏ। ମଧ୍ୟ ମୁଁ ଆପଣଙ୍କୁ ସମୟର ଅଭାବରୁ ଆଉ ବେଶୀ ଡେସ୍କ୍ରାଇବ କରୁନାହିଁ, ମୁଁ ଆଗକୁ ବଢିବା ପାଇଁ ଚାହେଁ। ଆଉ ଗୋଟେ ମୁଁ କହିବା ପାଇଁ ଚାହେଁ, ପ୍ରକୃତ ବିଶ୍ୱାସ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରେ। ପ୍ରକୃତ ବିଶ୍ୱାସ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରେ। ମୋର ପ୍ରିୟମାନେ, ସମ୍ପୂର୍ଣ୍ଣ ଭରସା କରେ। ପରମେଶ୍ୱର ଯାହା କହିଛନ୍ତି ସେ କରିବେ। ପ୍ରକୃତ ବିଶ୍ୱାସ ଭରସା କରେ। ମୋ ସହିତ ଆପଣମାନେ ଆସନ୍ତୁ, ଫିଟେଇବେ ଆଦି ପୁସ୍ତକ ତାହାର 15 ଅଧ୍ୟାୟ 4 ପଦରୁ ପଢିବେ। 4 ପଦ। ସେତେବେଳେ ତାଙ୍କ ପ୍ରତି ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଦେଖ, ସେହି ବ୍ୟକ୍ତି ତୁମ୍ଭର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ୍ଭ ଔରସରେ ଜାତ ହେବ, ସେହି ତୁମ୍ଭର ଉତ୍ତରାଧିକାରୀ ହେବ। ହେବନି। ଏଇ କଥା ପରମେଶ୍ୱର ଅବ୍ରାହମକୁ କହୁଛନ୍ତି। ଯୋଉ ସମୟରେ ତାଙ୍କ ନାଁ ଅବ୍ରାହମ ନଥିଲା, ସେଇ ସମୟରେ ତାଙ୍କ ନାମ ଅବ୍ରାହମ ଥିଲା। ସେଇ ସମୟରେ ସେ ତାଙ୍କୁ କହୁଛନ୍ତି ଯେ ଏହି ବ୍ୟକ୍ତି ଯୋଉ ତୁମର ଘରେ ଯୋଉ ଦାସ ଏଲିଆଜର ଅଛନ୍ତି, ଏ ବ୍ୟକ୍ତି ତୁମର ଉତ୍ତରାଧିକାରୀ ହେବ ନାହିଁ। ତୁମର ଉତ୍ତରାଧିକାରୀ କିଏ ହେବ? ଯେ ତୁମର ନିଜ ଔରସରୁ ଜାତ। ତା ପୂର୍ବରୁ ସେ କଣ କହୁଛନ୍ତି ଦେଖ, 3 ପଦରେ। ପୁଣି ଅବ୍ରାହମ କହିଲେ, ଦେଖ, ତୁମ୍ଭେ ମତେ ସନ୍ତାନ ଦେଲ ନାହିଁ, ଏଣୁ ମୋ ଗୃହଜାତ କୌଣସି ଲୋକ ମୋହର ଉତ୍ତରାଧିକାରୀ ହେବ। ଏ କଥା କହିବାରୁ ଅବ୍ରାହମକୁ ପରମେଶ୍ୱର କହୁଛନ୍ତି ଯେ ନାଇଁ, ମୁଁ ଜାଣୁଛି ତୁମେ ବୁଢା ହେଲଣି, ତୁମ ସ୍ତ୍ରୀ ମଧ୍ୟ ଗତ ବୟସ୍କ, ମାତ୍ର ମୁଁ କହୁଛି। ମୁଁ କହୁଛି ଯେ ଏହି ଏଲିଆଜର ତୁମର ଉତ୍ତରାଧିକାରୀ ହେବ ନାହିଁ, ତୁମର ଔରସରୁ ଜାତ ଜଣେ ଉତ୍ତରାଧିକାରୀ ହେବ। ସେତେବେଳେ କଣ ହଉଛି? 5 ପଦରୁ ପଢିବା। ଅନନ୍ତର ସେ ତାଙ୍କୁ ବାହାରକୁ ଆଣି କହିଲେ, ତୁମ୍ଭେ ଆକାଶକୁ ଦୃଷ୍ଟି କରି ଯେବେ ତାରା ସମୂହ ଗଣିପାର, ତେବେ ଗଣି କୁହ। ସେ ଆହୁରି କହିଲେ, ଏହି ପ୍ରକାର ତୁମ୍ଭର ବଂଶ ହେବ। ଗୋଟେ ବନ୍ଧ୍ୟା ଯାହା ପାଖରେ ଗୋଟେ ମଧ୍ୟ ଛୁଆ ନାହାନ୍ତି, ତାଙ୍କୁ ପରମେଶ୍ୱର କହୁଛନ୍ତି ଯେ ତୁମର ବଂଶ କେମିତି ହେବ? ଆକାଶର ତାରା ପରି। ଗୋଟେ ନାହାନ୍ତି ଇଆଡେ, ମାତ୍ର ପରମେଶ୍ୱର ତାଙ୍କୁ କହୁଛନ୍ତି ଯେ ଆକାଶର ତାରା ପରି ତୁମର ବଂଶ ହେବ। ସେଇ ସମୟରେ ଅବ୍ରାହମ କଣ କରୁଛନ୍ତି? ସେତେବେଳେ ସେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତେ ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ। ଏଇଟା ହଉଛି ପ୍ରକୃତ ବିଶ୍ୱାସ। ମୋର ଦେଇ ହେବ ନାହିଁ, ମାତ୍ର ଯୋଉ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି ସେ କରିପାରିବେ। ମୁଁ ଆପଣମାନଙ୍କୁ ରୋମିଓ ପୁସ୍ତକରୁ ଦେଖେଇଲେ ଆପଣମାନେ ଆଉ ଟିକେ ଅଧିକ ଏକ୍ସାଇଟେଡ ହେବେ। 4 ଅଧ୍ୟାୟ ରୋମିଓ 17 ପଦରୁ ଆମେ ପଢିବା। ଆମେ ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ, ଯେ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେହି ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମ୍ଭମାନଙ୍କର ପିତା ଅଟନ୍ତି। ଯେପରି ଲେଖା ଅଛି, ଆମ୍ଭେ ତୁମକୁ ବହୁ ଜାତିର ପିତା କରିଅଛୁ। ପଢ। ଏହିପରି ତୁମ୍ଭର ବଂଶ ହେବ। ଏହି ଯେଉଁ କଥା କୁହାଯାଇଥିଲା ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ନାଇଁ, କେମିତି ବିଶ୍ୱାସ? ଏଇଟା ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ। ସେ କହିଛନ୍ତି, ସେ ପ୍ରତିଜ୍ଞା କରିଛନ୍ତି, ସେ କରିବେ। ଏଇଟା ହଉଛି ଟୋଟାଲ ଡିପେଣ୍ଡେଣ୍ଟ ଅନ ଗଡ। ଆଉ ଆମେ ନିଜ ଉପରେ ଆଉ ଭରସା ନାହିଁ, ଆଉ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା। ଆଶା ନାହିଁ, ଆଶା ନାହିଁ, ମାତ୍ର ଆଶା ନଥିବା ସମୟରେ ମଧ୍ୟ ସେ ଆଶା କରି ବିଶ୍ୱାସ କରୁଛନ୍ତି। କାହିଁକି ବିଶ୍ୱାସ କରୁଛନ୍ତି? ପରମେଶ୍ୱର କହିଛନ୍ତି, ପରମେଶ୍ୱର କହିଛନ୍ତି ସେ କରିବେ। ଏଇ ଆଶା, ଏଇ ଭରସା ତାଙ୍କର। ଆଗକୁ ପଢନ୍ତୁ, 19 ପଦରୁ ପଢନ୍ତୁ। ତାହାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ହାଲେଲୁୟା। କେମିତି ନିଜକୁ ଦେଖୁଛନ୍ତି? ପ୍ରକୃତ ବିଶ୍ୱାସ କଣ କରେ? ପରମେଶ୍ୱରଙ୍କୁ ଦେଖିବା ପାଇଁ ଶିଖାଏ। ଆମେନ୍, ଆମେନ୍। ନିଜକୁ ଦେଖିବା ପାଇଁ ନାହିଁ। ସେ ଦେଖୁଛନ୍ତି ମୋର ଦେଇ ହେବ ନାହିଁ, ମୋ ସ୍ତ୍ରୀ ସେ ତାଙ୍କର ସ୍ତ୍ରୀ ଧର୍ମ ନିବୃତ୍ତ ହେଇଗଲାଣି, ଆଉ ଚାନ୍ସ ନାହିଁ ସେ କେବେ ଛୁଆ ମା ହେବା ପାଇଁ, ଆଉ ମୁଁ ମଧ୍ୟ ମୋର ଶରୀର ମଧ୍ୟ ମୃତ ହେଇଗଲାଣି, ମତେ ମଧ୍ୟ ଆଉ ବଳ ନାହିଁ। ଯେତେବେଳେ ସେ ନିଜକୁ ଦେଖୁଛନ୍ତି ଦୁର୍ବଳ ହଉଛନ୍ତି, ଯୋଉ ସମୟରେ ପରମେଶ୍ୱରଙ୍କୁ ଦେଖୁଛନ୍ତି ବଳବାନ ହେଇଯାଉଛନ୍ତି। ପ୍ରିୟମାନେ, ପ୍ରକୃତ ବିଶ୍ୱାସ ପରମେଶ୍ୱରଙ୍କୁ ଦେଖାଏ, ପରମେଶ୍ୱରଙ୍କ ଉପରେ ଭରସା ରଖିବା ପାଇଁ ଶିଖାଏ। ଏଇଟା ହଉଛି ପ୍ରକୃତ ବିଶ୍ୱାସ ଅଟେ। ଅବ୍ରାହମ ନିଜକୁ ଦେଖୁଥିଲେ, ଦେଖିଲେ ଯେ ଲୋକ କହୁଥିବେ, ଯୋଉ ସମୟରେ ଅବ୍ରାହମକୁ କହିଲେ ତୁମେ ଅବ୍ରାହମ ଅଛ, ତୁମେ କଣ ବହୁ ଲୋକର ପିତା, ମହାପିତା। ଅବ୍ରାହମର ଅର୍ଥ ହେଲା ମହାପିତା, ଅବ୍ରାହମର ଅର୍ଥ ହେଲା ବହୁ ଲୋକର ପିତା। ସେ ନାଁ ଚେଞ୍ଜ କଲେ। ସେ ପଚାରିଥିବେ ତୁମ ନାଁ କଣ? ମୋ ନାଁ ହେଲା ଅବ୍ରାହମ। ଅବ୍ରାହମର ଅର୍ଥ ବୋଲେ ତୁମେ କିଏ? ମୁଁ ବହୁ ଲୋକର ପିତା। ତୁମର ଛୁଆ କେତେଟା? କିଛି ନାହିଁ, କିଛି ନାହିଁ, ମାତ୍ର ମୋର ଯାଏ ଆସା ନାହିଁ, ମୋର ପାଖରେ କଣ ଅଛି କି ନାହିଁ। ସେ ପ୍ରତିଜ୍ଞା କରିଛନ୍ତି, ସେ ପ୍ରମିସ କରିଛନ୍ତି। ସେଥିପାଇଁ ଯୋଉ ସମୟରେ ଆମେ ପ୍ରଭୁଙ୍କ ନିକଟକୁ ଆସୁ, ସେ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। ସେ ଆମର ପ୍ରତିପାଳକ ଅଟନ୍ତି, ସେ ଆମର ଯିହୋବା ରାଫା ଅଟନ୍ତି। ସେ କହିଲେ ପ୍ରଥମେ ମୋର ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ମୁଁ ସବୁ ଦେବି। ଏଇ ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିବାର ଆବଶ୍ୟକ ରହିଛି, ଭରସା ରହିବା ନିହାତି ଆବଶ୍ୟକ ରହିଛି ମୋର ପ୍ରିୟମାନେ। ତେବେ ସେ କଣ କଲେ? 19 ପଦ ଆଉ ଟିକେ 19 ପଦ ତାଙ୍କ ପକ୍ଷରେ ଯେ ଗଣିତ ହେଲା, ଏହା କେବଳ ତାଙ୍କ ନିମନ୍ତେ ଲିଖିତ ହୋଇନାହିଁ, ମାତ୍ର ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ଲେଖା ହୋଇଅଛି। କାରଣ ଯେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କଲେ, ତାହାଙ୍କ ଠାରେ ବିଶ୍ୱାସ କରୁଅଛୁ ଯେ ଆମ୍ଭେମାନେ, ଆମ୍ଭମାନଙ୍କ ପକ୍ଷରେ ମଧ୍ୟ ତାହା ଗଣିତ ହେବ। ସେହି ଯୀଶୁ ଆମ୍ଭମାନଙ୍କ ଶୁଣନ୍ତୁ, କୋଉଟା କହିଲେ? ମୁଁ 19 କହିଲି କି ନା 19? ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ହେଲେ ନାହିଁ। ପ୍ରିୟମାନେ, ମୁଁ ଆପଣଙ୍କୁ ନ୍ୟୁ ଟେଷ୍ଟାମେଣ୍ଟ ଭାଷାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣ ଆଉ ଭାବୁଥିବେ ଯେ ମୁଁ ଏ ପାପରୁ ବାହାରି ପାରିବି ନାହିଁ, ଏଇ ଅଭ୍ୟାସରୁ ମୁଁ ବାହାରି ପାରିବି ନାହିଁ, ମୁଁ ଆଉ କ୍ରୋଧ ଉପରେ ଜୟଲାଭ କରିପାରିବି ନାହିଁ, ମୁଁ ଶାରୀରିକ ଅଭିଳାଷ ଉପରେ ଜୟଲାଭ କରିପାରିବି ନାହିଁ, ମୁଁ ବଚସା ଉପରେ ଜୟଲାଭ କରିପାରିବି ନାହିଁ। ସେମାନଙ୍କ ନିମନ୍ତେ ଏଇ ବାକ୍ୟ ପ୍ରଭୁ କହୁଛନ୍ତି, ତୁମେ କରିପାରିବ। ମୁଁ ତୁମକୁ ପ୍ରତିଜ୍ଞା କରିଛି, ମୁଁ ତୁମକୁ ପବିତ୍ର ଆତ୍ମା ଦେଇଛି, ତୁମେ କରିପାରିବ ନାହିଁ, ମାତ୍ର ମୋର ଉପରେ ଭରସା ରଖିଲେ ତୁମେ କରିପାରିବ। ସେ ଆମକୁ କହୁଛନ୍ତି ସେ ନିଜକୁ ଆମେ ଯଦି ଦେଖିବା, ଆମେ ଦୁର୍ବଳ ହେବା। ପ୍ରକୃତ ବିଶ୍ୱାସ ନିଜକୁ ଦେଖାଏ ନାହିଁ, ପ୍ରକୃତ ବିଶ୍ୱାସ ପରମେଶ୍ୱରଙ୍କୁ ଦେଖାଏ। ପରମେଶ୍ୱର କରିପାରିବେ, ସେ କହିଛନ୍ତି, ସେ କଥା ଦେଇଛନ୍ତି, ସେ କଥାକୁ ଅନ୍ୟଥା କରିବେ ନାହିଁ। ସେଥିପାଇଁ ପାଉଲ ଲେଖନ୍ତି, ଆମେ ଅବିଶ୍ୱସ୍ତ ହେଲେ ମଧ୍ୟ ସେ ସର୍ବଦା ବିଶ୍ୱସ୍ତ ବୋଲି ସେ ଲେଖନ୍ତି। 20 ପଦ ପଢିବା। ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। ସନ୍ଦେହ କଲେ ନାହିଁ। ଏମିତି ପରିସ୍ଥିତିରେ ଯିଏ ହେଲେ ସନ୍ଦେହ କରିବ, ମାତ୍ର ସେ କୋଉଟା ପ୍ରକୃତ ବିଶ୍ୱାସ, ପରମେଶ୍ୱରଙ୍କ ଉପରେ ଭରସା ରଖିବା, ତାଙ୍କ ଉପରେ ନିର୍ଭର ରଖିବା ଶିଖାଏ। ଦୁନିଆ ଲୋକ କଣ କହୁଛନ୍ତି, ଡକ୍ଟର କଣ କହୁଛି, ପରିସ୍ଥିତି କଣ କହୁଛି ଯାଏ ଆସେ ନାହିଁ, ପରମେଶ୍ୱର କଣ କହୁଛନ୍ତି ସେଟା ଯାଏ ଆସେ। ସେଥିପାଇଁ ସେ ସନ୍ଦେହ କଲେ ନାହିଁ। ପ୍ରକୃତ ବିଶ୍ୱାସ ସନ୍ଦେହ କରେ ନାହିଁ, ସବୁ ବିଶ୍ୱାସ କରେ ସେ। ତା ପଛେ କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରି ଅଛନ୍ତି ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ହାଲେଲୁୟା। ସେୟା କଣ କେତେ ବଢିଆ କଥା ଆମକୁ ଲେଖା। ଏଇଟା ପ୍ରକୃତ ବିଶ୍ୱାସ। ଆଉ ପ୍ରଭୁ ଚାହାନ୍ତି ସେ ଆମେ ଆମର ବିଶ୍ୱାସ ମଧ୍ୟ ଏହି ପ୍ରକାର ବିଶ୍ୱାସ ହେଉ। କାରଣ ସେ ଯେତେବେଳେ ଦ୍ୱିତୀୟ ପିତର ଲେଖୁଛନ୍ତି, ମୁଁ କେବଳ ଆପଣଙ୍କୁ ଟଚ୍ କରିକି ପୁନର୍ବାର ଆଣିବା ପାଇଁ ଚାହେଁ। ଦ୍ୱିତୀୟ ପିତର 1 ଅଧ୍ୟାୟର 1 ପଦରେ ସେ କଣ ଲେଖୁଛନ୍ତି? ଶିମିୟନ ପିତର ଯୀଶୁ ଖ୍ରୀଷ୍ଟଙ୍କ ଜଣେ ଦାସ ଓ ପ୍ରେରିତ, ଆମ୍ଭମାନଙ୍କ ଈଶ୍ୱର ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ଧାର୍ମିକତା ହେତୁ ଯେଉଁମାନେ ଆମ୍ଭମାନଙ୍କ ସହିତ ସମାନ ଭାବରେ ବହୁମୂଲ୍ୟ ବିଶ୍ୱାସ ପ୍ରାପ୍ତ ହୋଇ ଅଛନ୍ତି, ସେମାନଙ୍କ ନିକଟକୁ ପତ୍ର ଲେଖୁଅଛି। ଓକେ, ସେ କହୁଛନ୍ତି ଆମ ମାନଙ୍କ ପରି ସମାନ ତୁମେ କଣ ହେଇଛ, ବିଶ୍ୱାସ ପ୍ରାପ୍ତ ହେଇଛ। ସେ କହୁଛନ୍ତି ଆମର ଯୋଉ ବିଶ୍ୱାସ ଅଛି ତୁମର ମଧ୍ୟ ସେ ବିଶ୍ୱାସ ଅଛି। କାରଣ ପ୍ରଥମ ପତ୍ର ଯେତେବେଳେ ଲେଖିଲେ ସତ୍ୟ ଅନୁଗ୍ରହ ବିଷୟରେ ସେ ଲେଖୁଛନ୍ତି, ଦ୍ୱିତୀୟ ପତ୍ର ଯେତେବେଳେ ଲେଖୁଛନ୍ତି ସତ୍ୟ ବିଶ୍ୱାସ ବିଷୟରେ ସେ ଲେଖୁଛନ୍ତି। ଦ୍ୱିତୀୟ ପତ୍ରରେ ଆମେ କାହା ପରି ବିଶ୍ୱାସ ପାଇଛୁ? ଆମେ ପିତର ମାନଙ୍କ ପରି। ପିତର ମାନେ ଯୀଶୁଙ୍କ ଠାରୁ ସେ ବିଶ୍ୱାସ ପାଇଥିଲେ, ଆଉ ସେ ସମାନ ବିଶ୍ୱାସ ଆମମାନେ ପାଇଛୁ, ସେ କଥା ସେ ଆମମାନଙ୍କୁ ସେ ଲେଖନ୍ତି। ସେଥିପାଇଁ ପ୍ରକୃତ ବିଶ୍ୱାସ ପରମେଶ୍ୱରଙ୍କ ଆଡକୁ ଅନାଏ। ମୋର ପ୍ରିୟ, ମୁଁ ଶୀଘ୍ର ଶୀଘ୍ର ଆପଣଙ୍କ ନିକଟରେ ଆଉ ଗୋଟେ ପଏଣ୍ଟ ରଖିଦେବି, ତା ପଛେ ପ୍ରାର୍ଥନା କରିବା ପାଇଁ ଯିବା ଆମେ। ଆଉ ପ୍ରକୃତ ବିଶ୍ୱାସ କଣ ଅଟେ? ଆପଣମାନେ ରୋମିଓ 1 ଅଧ୍ୟାୟ 6 ପଦ ପଢିବେ। ତାହାଙ୍କ ନାମର ଗୌରବ ନିମନ୍ତେ ସେହି ବିଜାତି ସମସ୍ତେ ଯେପରି ବିଶ୍ୱାସ କରି ଆଜ୍ଞାକାରୀ ହୁଅନ୍ତି, ଏଥି ନିମନ୍ତେ ଆମ୍ଭେମାନେ ତାହାଙ୍କ ଠାରୁ ଅନୁଗ୍ରହ ଓ ପ୍ରେରିତ ପଦ ପାଇଅଛୁ। ପାଇଅଛୁ। ଆଉ ଗୋଟେ ପ୍ରକୃତ ବିଶ୍ୱାସ କଣ? ବିଶ୍ୱାସ ସହିତ ଆଜ୍ଞାବହତା ଥିବ, ଅନାଜ୍ଞାବହତା ନାହିଁ। ବିଶ୍ୱାସ ସହିତ ଆଜ୍ଞାବହତା ଗୋଟେ ରହିବ। ମୋର ପ୍ରିୟମାନେ, ପୁରାତନ ନିୟମର ଯୋଉ ବିଶ୍ୱାସ ସେମାନେ ଆଜ୍ଞାବହତା ହେଉଥିଲେ, ସେମାନେ କଣ ଡରିକିନା, ଯଦି ଆମେ ଏଇ କଥା ଆମେ ମାନିବୁ ନାହିଁ ତାହେଲେ ଆମ ଜୀବନରେ ଦଣ୍ଡ ପଳେଇ ଆସିବ। ଲୋକମାନଙ୍କୁ ଡରେଇଛନ୍ତି କି ନାହିଁ? ତୁମେ ଯୋଉ ଦଶମାଂଶ ଦେବ ନାହିଁ ଦଣ୍ଡ ପଳେଇ ଆସିବ, ଏମିତି କରିବ ସେମିତି କରିବ। ଏଇ ଯୋଉ ବିଶ୍ୱାସ, ନୂତନ ନିୟମ ବିଶ୍ୱାସ ଆଜ୍ଞାବହତା, ଦଣ୍ଡ ପାଇଁ ନାହିଁ। ଲୋଭ ପାଇଁ ନାହିଁ। ଆଜିକାଲିର ବିଶ୍ୱାସ କେମିତି? ଲୋଭ ପାଇଁ। ଏଇଟା ବିଶ୍ୱାସ କର, ସେଇଟା ମିଳିବ, ସେଇଟା ବିଶ୍ୱାସ କର, ସେଇଟା ମିଳିବ। ଏଇ ପ୍ରକାର ବିଶ୍ୱାସ ନାହିଁ, ସତ୍ୟ ବିଶ୍ୱାସ ସେଇଟା ନାହିଁ। କିଛି ମିଳୁ କି ନ ମିଳୁ, ଆମକୁ ଆଜ୍ଞାବହତା ହେବାର ଆବଶ୍ୟକ ରହିଛି, ପ୍ରଭୁଙ୍କୁ ମାନିବାର ଆବଶ୍ୟକ ରହିଛି, ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମକୁ ଚାଲିବାର ଆବଶ୍ୟକ ରହିଛି। ପ୍ରକୃତ ବିଶ୍ୱାସ ସହିତ ଗୋଟେ ଆଜ୍ଞାବହତା ରହିବ। ଯଦି ଆମେ ପ୍ରଭୁଙ୍କୁ ପ୍ରକୃତରେ ବିଶ୍ୱାସ କରୁଛୁ, ତାହେଲେ ପ୍ରତି କ୍ଷେତ୍ରରେ, ଛୋଟ ହଉ ବଡ ହେଉ, ପ୍ରତି ବିଷୟରେ ଆମେ ତାଙ୍କର ଆଜ୍ଞାବହତା ହେବାର ଆବଶ୍ୟକ ରହିଛି। ସେଇଟା ହଉଛି ପ୍ରକୃତ ବିଶ୍ୱାସର ଚିହ୍ନ। ମୁଁ ଆପଣଙ୍କୁ ଆଉ ଟିକେ ସ୍ପିଡ ନେଇଯିବା ପାଇଁ ଚାହେଁ, ଆପଣମାନେ ମୋ ସହିତ ଫିଟେଇବେ। ପ୍ରଥମ ତିମୋଥି ତାହାର 1 ଅଧ୍ୟାୟ 19 ପଦ। ବିଶ୍ୱାସ ଓ ଶୁଚି ବିବେକ ଧରି ରଖ, ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି। ବିଶ୍ୱାସ ସହିତ ପ୍ରକୃତ ବିଶ୍ୱାସ କଣ? ବିଶ୍ୱାସ ସହିତ ଗୋଟେ ଶୁଚି ବିବେକ ଗୋଟେ ରହିବାର ଆବଶ୍ୟକ, ଯୋଉଟା କି ଏଇ ସମୟରେ ଶୁଚି ବିବେକ କଣ ଆମମାନଙ୍କର ବୁଝିବାଟା ବହୁତ କଷ୍ଟ ଅଟେ। ସେଟା ବହୁତ କଷ୍ଟ ଅଟେ, କାରଣ ଆମେ ଯଦି 1 କ୍ଲାସ 2 କ୍ଲାସ 3 କ୍ଲାସ ଛୁଆକୁ ଯଦି ଆମେ ଲସାଗୁ କର ଗସାଗୁ କର, ସେଇଟା ସେ ଛୁଆକୁ ବୁଝିବାଟା ବହୁତ କଷ୍ଟ। ସେଇଟା ଲସାଗୁ କଣ ଗସାଗୁ କଣ ସେ ଛୁଆ ଜାଣିପାରିବ ନାହିଁ। ସେଥିପାଇଁ ମୁଁ ଏଟାକୁ ଏତେ ଏକ୍ସପ୍ଲେନ ମଧ୍ୟ ମୁଁ ଆପଣମାନଙ୍କୁ କରିବା ପାଇଁ ଚାହେଁ ନାହିଁ। ସୂଚି ବିବେକ ଦରକାର ରହିଛି। ବିଶ୍ୱାସ ସହିତ ଗୋଟେ ସୂଚି ବିବେକ। କଣ ସୂଚି ବିବେକ? ଆମେ ଆକୁ ତା ସହିତ ପଡୁନଥିବ, ମାତ୍ର ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଥିବୁ, ତା ସହିତ ଆମେ ଖରାପ ବ୍ୟବହାର କରିଦେଇଥିବୁ, ହେଲେ ମଧ୍ୟ ଆମର ବିବେକ ଆମକୁ ଦୋଷ ଦେଉନଥିବ। ତାକୁ ଏମିତି ହଟ୍ କରିଦେଲୁ, ସେମିତି ହଟ୍ କରିଦେଲୁ, ହେଲେ ମଧ୍ୟ ବିଶ୍ୱାସ କରି କରି ଆମେ ଚାଲୁଥିବୁ। ଲେଖାଯାଉଛି ଯେ ସୂଚି ବିବେକ ପରିତ୍ୟାଗ କରିବାରୁ କେତେକଙ୍କ ବିଶ୍ୱାସ ରୂପ ଜାହାଜ କଣ ହେଇଗଲା? ଭଗ୍ନ ହେଇଗଲା। ଜାହାଜ ଭଲଟା, ମାତ୍ର ଅଚାନକ ଯାଇକୁ ପଥରରେ ଗୋଟେ ଧକ୍କା ମାରିଲା, ଯାହା ଦ୍ୱାରା କି ଜାହାଜ ଭାଙ୍ଗି ପୁରା ନଷ୍ଟ ହେଇଗଲା। ସୂଚି ବିବେକ କଣ ଅଟେ? ଯେ ଆମେ କାହାକୁ ଯଦି ଟିକେ ମଧ୍ୟ ଆମେ ହଟ୍ କରିଛୁ, ଆମେ ରହିପାରିବା ନାହିଁ। ଆମେ ସାଙ୍ଗେ ସାଙ୍ଗେ ଆମେ କ୍ଷମା ମାଗିବା, ସାଙ୍ଗେ ସାଙ୍ଗେ ସେ ମ୍ୟାଟରକୁ ଆମେ କ୍ଲୋଜ କରିଦେବା। ଆମେ ଜଣଙ୍କ ସହିତ ଅପଡ଼ ହେଇ ଇଆଡେ ଆସିବା ବିଶ୍ୱାସ କରି ପ୍ରାର୍ଥନା ମଧ୍ୟ ଆମେ କରିଦଉଥିବୁ, ଆମେ ସେଇଟା ଅସୁବିଧା। ସେଇଟା ସେଥିପାଇଁ ସୂଚି ବିବେକ, ଆମ ବିଶ୍ୱାସ ସହିତ ସୂଚି ବିବେକ। ପାଉଲ କହୁଛନ୍ତି ମୁଁ ଈଶ୍ୱରଙ୍କ ପ୍ରତି ଆଉ ମନୁଷ୍ୟମାନଙ୍କ ପ୍ରତି ମୁଁ ସୂଚି ବିବେକ ରଖିଛି। ସେ କଥା ସେ ପ୍ରେରିତ ପୁସ୍ତକରେ ଆମମାନଙ୍କୁ ସେ କହୁଛନ୍ତି। ଆଉ ମୁଁ ଲାଷ୍ଟ ବିଷୟ କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ପ୍ରକୃତ ବିଶ୍ୱାସ କଣ ଅଟେ? ପ୍ରଥମ ପିତର ତାହାର 1 ଅଧ୍ୟାୟର 7 ପଦ ଆମେ ପଢିଛୁ, ପୁନର୍ବାର ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ। ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷଣ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷାସିତ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ପ୍ରକୃତ ବିଶ୍ୱାସ କୋଉ ବିଶ୍ୱାସ? ଯୋଉ ବିଶ୍ୱାସ କି ପରୀକ୍ଷା ସିଦ୍ଧ ହୋଇଥାଏ। ଆମର ଜୀବନରେ ଆମର ବିଶ୍ୱାସକୁ ପ୍ରକୃତ ବିଶ୍ୱାସ କି ନାହିଁ ଏହା ଜାଣିବା ନିମନ୍ତେ ବିଭିନ୍ନ ପ୍ରକାର ପରୀକ୍ଷା ଗୁଡ଼ିକ ଆସେ, ପ୍ରଲୋଭନ ଗୁଡ଼ିକ ଆମମାନଙ୍କ ଜୀବନରେ ଆସେ। ଆମେ ଭାବୁ କାହିଁକି ଏ ପ୍ରକାର ପରୀକ୍ଷା, ଏ ପ୍ରକାର ପ୍ରଲୋଭନ ଆମମାନଙ୍କ ପାଖକୁ ଆସୁଛି, ଯାହାଦ୍ୱାରା ଆମର ଯୋଉ ବିଶ୍ୱାସ ଆମେ କରୁଛୁ ସେହି ବିଶ୍ୱାସ ପ୍ରକୃତ କି ନାହିଁ ତାହା ଆମେ ଜାଣିପାରିବା। ପ୍ରକୃତ ବିଶ୍ୱାସ କୋଉ ବିଶ୍ୱାସ? ପରୀକ୍ଷା ସିଦ୍ଧ ବିଶ୍ୱାସ। ଆଉ ପ୍ରକୃତ ସୁନା କୋଉ ସୁନା? ଯୋଉ ସୁନା କି ଆମେ ଅଗ୍ନିରେ ପକେଇଲା ପରେ ମଧ୍ୟ ଯେ କଳା ହେଉନାହିଁ। ସେଥିପାଇଁ ପ୍ରକୃତ ବିଶ୍ୱାସ କଣ? ପରୀକ୍ଷା ସିଦ୍ଧ ହେଇଥିବାର ଅଛି ଆମର ବିଶ୍ୱାସ। ଆସିବ ଦୁଃଖ, ଆସିବ ସମସ୍ୟା, ଆସିବ କଷ୍ଟ, ସେଇ ସମୟରେ ମଧ୍ୟ ଯଦି ଆମ ପାଖରେ ଅରିଜିନାଲ ପ୍ରକୃତ ସତ୍ୟ ବିଶ୍ୱାସ ଅଛି, ଆମେ ପଛଘୁଞ୍ଚା ଦେବୁ ନାହିଁ, ଆମେ ପଛକୁ ହଟି ଯିବୁ ନାହିଁ। ପ୍ରକୃତ ବିଶ୍ୱାସ ପରୀକ୍ଷା ସିଦ୍ଧ ବିଶ୍ୱାସ। ମୁଁ ଆପଣମାନଙ୍କ ନିକଟରେ 5ଟି ବିଶ୍ୱାସ ବିଷୟରେ ମୁଁ ଆପଣମାନଙ୍କ ନିକଟରେ ରଖିଲି। ପ୍ରକୃତ ବିଶ୍ୱାସ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଏ। ପ୍ରକୃତ ବିଶ୍ୱାସ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରେ। ପ୍ରକୃତ ବିଶ୍ୱାସ ସହିତ ଆଜ୍ଞାବହତା, ବିଶ୍ୱାସ ସହିତ ଆଜ୍ଞାବହତା। ପ୍ରକୃତ ବିଶ୍ୱାସ କଣ ଅଟେ? ବିଶ୍ୱାସ ସହିତ ସୂଚି ବିବେକ। ଆଉ ପ୍ରକୃତ ବିଶ୍ୱାସ କଣ ଅଟେ? ପରୀକ୍ଷା ସିଦ୍ଧ ବିଶ୍ୱାସ। ଏହା ହଉଛି ପ୍ରକୃତ ବିଶ୍ୱାସ। ଆଉ ଏହି ବିଶ୍ୱାସ ଯେ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ନିକଟରେ ପ୍ରଭୁ ଦେଖିବା ପାଇଁ ଚାହାନ୍ତି, କାରଣ ସେ ଆମମାନଙ୍କୁ ଲୂକ ସୁସମାଚାର ତାର 18 ଅଧ୍ୟାୟର 8 ପଦରେ ଏ ପ୍ରକାର ଲେଖାଯାଏ। ପ୍ରାର୍ଥନା କରିବା ଆମେ। ମୁଁ ତୁମମାନଙ୍କୁ ସେ ଶୀଘ୍ର ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ, ତଥାପି ମନୁଷ୍ୟ ପୁତ୍ର ଆସି ପୃଥିବୀରେ କଣ ବିଶ୍ୱାସ ଦେଖିବେ? ମନୁଷ୍ୟ ପୁତ୍ର ଆସିଲେ ପୃଥିବୀରେ ଆମମାନଙ୍କ ନିକଟରେ କଣ ବିଶ୍ୱାସ ଦେଖିବେ? କୋଉ ବିଶ୍ୱାସ ଦେଖିବେ? ସେ ଆମର ବିଶ୍ୱାସକୁ ଦେଖିବା ପାଇଁ ଆସୁଛନ୍ତି। ସେ ଆମର ବିଶ୍ୱାସ କି ପ୍ରକାର ଅଛି, ଆଉ ସେ ବିଶ୍ୱାସକୁ ଦେଖି ଆମମାନଙ୍କୁ ସେ ପୁରସ୍କାର ଦେବା ପାଇଁ ଆସୁଅଛନ୍ତି। ସେଥିପାଇଁ ପ୍ରିୟମାନେ, ଶୟତାନର ସବୁବେଳେ ଟେକ୍ନିକ ଯେ ଆମର ବିଶ୍ୱାସକୁ ଲୋପ କରିବା ପାଇଁ, ଆମର ବିଶ୍ୱାସକୁ ଡୁପ୍ଲିକେଟ ବିଶ୍ୱାସ କରିବା ପାଇଁ। ସେଥିପାଇଁ ପ୍ରଭୁ ଚାହାନ୍ତି ଯେ ଆସୁ ଦୁଃଖ, ଆସୁ ନୈରାଶ୍ୟ, ମୁଁ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବି, ମୁଁ ଭରସା କରିବି, ଯୀଶୁ ହିଁ ମୋର ଆଶା, ଯୀଶୁ ହିଁ ମୋର ଭରସା, ଆମେ ଏହା କହିପାରିବା। ସେଥିପାଇଁ ପରମେଶ୍ୱର ଏଇ ବାକ୍ୟ ମାଧ୍ୟମରେ।